ହ୍ୟାଲୋ। ଆଉ କୋଉଠୁ କୁଆଡେ ଗଲ ଜଲ୍ଦି ଆସୁନ। ବାବୁ ହଁ କହୁନ। ଆମ ଗାଁକୁ ରାସ୍ତା କୋଉ ପଟେ କହିଲ? ରାସ୍ତା ଆଜ୍ଞା ଏଇପଟେ ଏପଟେ କୋଉ ପଟେ କହିଲ? ଯା। ହଁ ହଉ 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 ପଠା ହଁ ପଠା। ଦେଖାଯାଉନି ବୋଲି ମୋ ସାଥିରେ ସମସ୍ତେ ଖେଳ। ଆରେ ଏଇ ଭାଇଟା କଣ ଏଠି ତଳେ ପଡି ଯାଇଛନ୍ତି? ଭାଇ ଏ କଣ ତଳେ ଜଣେ ପଡିଯାଇଛ? ମୋ ବାବୁ ଜଣଙ୍କୁ କହିଲି ଭାଇ ତମେ ପଇଲ କେମିତି? ମୁଁ ରାସ୍ତାରେ ଆସିଥିଲି ଆଉ ଫଳରେ ଆମ ଗାଁକୁ ରାସ୍ତାରେ ପଚାରିଲେ କିନ୍ତୁ ବାବୁ ଜଣେ ଫୋନ ଟିକେ କଥା ହଉଥିଲେ। ମୁଁ ତାଙ୍କୁ ରାସ୍ତା ଦେଖିବାକୁ ଗଲେ ସେ ଭୁଲ ରାସ୍ତା ଦେଖିବାରୁ ମୁଁ ପଡି। କିଏ ସେ ବାବୁ? ଏ ଭାଇ ସେ ଯୋଉ ଫୋନ କଥା ହଉଥିବ ପିଲାଟା ସେଇ ପିଲାଟା କି? ଆଜ୍ଞା ହେଇଥିବ। ଏ ଭାଇ ଭାଇ ଟିକେ ଶୁଣିବେ। ହଁ ଭାଇ କଣ କହୁଛ? ଭାଇ ଭାଇ ତାଙ୍କୁ ଦେଖାଯାଉନି ବୋଲି ମୁଁ ଜାଣିନଥିଲି। ତାଙ୍କ ସହିତ ମୁଁ ମଜା କରୁଥିଲି। ଭାଇ ସମିସ୍ତ ଆଗରେ କଣ ମଜା ପାଇଁ ଉଚିତ? ତାଙ୍କ ଅବସ୍ଥା କଣ ହେଇଥାନ୍ତା କହିଲୁ? ବାବୁ ମୋର ଭୁଲ ଅଛି ବାବୁ, ମତେ କ୍ଷମା କରିଦିଅ। ଜୀବନରେ ଏମିତି ଭୁଲ କାମ କରିବିନି ବାବୁ। ବାବୁ ମୋ ସହିତ ଏମିତି ଭୁଲ କାମ କଲ ଭବିଷ୍ୟତରେ ଆଉ କାହା ସହିତ ଏମିତି କରିବ? କାରଣ ଭଗବାନ ଗୀତାରେ କହିଛନ୍ତି ମାନବ ସେବା ହିଁ ମାଧବ ସେବା।